ଆଜ୍ଞା, ମୋର ବାପା ଜଣେ କୃଷକ ଅଟନ୍ତି। ତାଙ୍କୁ ଦେଖିଲି, ସେ ଯେତେବେଳେ ତାଙ୍କ ଫସଲକୁ ଅମଳ କରି ଶୁଖାଉଥିଲେ, ସେ ବସ୍ତାରୁ ସିଧାସଳଖ ଢାଲିକି ଆଜ୍ଞା ଗୋଡ଼ ସାହାଯ୍ୟରେ ଘାଣ୍ଟି ଦେଉଥିଲେ, ଯାହାଫଳରେ ସେଥିରୁ ଗୁଣ୍ଡ ବାହାରି ଚର୍ମରେ ଲାଗିଯାଉଥିଲା ଏବଂ ନାକରେ ପଶିକି ତାଙ୍କୁ କାଶ ହେଉଥିଲା, ଚର୍ମରେ ଲାଗିକି ତାଙ୍କୁ କୁଣ୍ଡେଇ ହେଉଥିଲା, ଇନଫେକ୍ସନ୍ ହେଉଥିଲା, ଯାହାଫଳରେ ମୋତେ ବହୁତ ଦୁଃଖ ଲାଗିଲା ସାର୍। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ଏକ ବିଜ୍ଞାନ ମେଳା ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କୁନି କୁନି ପ୍ରତିଭାମାନଙ୍କ ଦ୍ୱାରା ବିଜ୍ଞାନ ମେଳା ଆଜି ଅନୁଷ୍ଠିତ ହୋଇଯାଇଛି। ଏବଂ ଦର୍ଶକ ବନ୍ଧୁ, ଆଜି ଆମେ ଏଠି ଦେଖିବା ପାଇଁ ପାଇଲୁ ଏ ବିଜ୍ଞାନ ମେଳାରେ ସବୁଠାରୁ ଗୋଟେ ରୋଚକ ଜିନିଷ, ଯେଉଁଟାକି ଚାଷୀ ଉପକରଣ ଜିନିଷ। କାରଣ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଗୋଟେ ଏମିତି ମେସିନ୍ ଆପଣଙ୍କୁ ଦେଖେଇବୁ, ଯେଉଁ ମେସିନ୍ଟି ଗୋଟେ ଛୋଟ ପିଲାଟି ନିର୍ମାଣ କରିଛି ଏବଂ ଏକ୍ସପେରିମେଣ୍ଟ କରି, ବହୁ ପରୀକ୍ଷା କରି, ଗୋଟିଏ ବର୍ଷ ସମୟ ଲାଗିଲା ତାକୁ। 365 ଦିନ, 365 ଦିନ ସମୟ ପରେ ସେ ଆଜି ଏମିତି ଗୋଟେ ମେସିନ୍ ତିଆରି କରିବାରେ ସକ୍ଷମ ହୋଇଛନ୍ତି। ଏବଂ ଦର୍ଶକ ବନ୍ଧୁ, ଏ ମେସିନ୍ଟି ଆପଣ ଏଥିରେ ଧାନର ସଠିକ୍ ଓଜନ ପାଇପାରିବେ, ଧାନର ଯେଉଁ ଗୋଡ଼ି ରହେ, ଯେଉଁ ବାଲି ରୁହେ, ତାକୁ ଫିଲ୍ଟରିଂ କରି ସଠିକ୍ ଧାନ ପାଇପାରିବେ ଏବଂ ଗୋଟେ ସଠିକ୍ ଓଜନର ପରିମାଣ ଆପଣ ପାଇପାରିବେ। ଧାନ ଶୁଖେଇ ପାରିବେ, ଯଦି ଧାନ ଓଦା ଅଛି ତା ମଧ୍ୟ ଶୁଖେଇ ପାରିବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା, ଯଦି କୌଣସି କୃଷକ ଭାଇଙ୍କର ଆଣ୍ଠୁରେ ଯନ୍ତ୍ରଣା ଅଛି, ଅଣ୍ଟାରେ ଯନ୍ତ୍ରଣା ଅଛି ବା ଶ୍ୱାସ ରୋଗ ଅଛି, ସିଏ ମଧ୍ୟ ଆରାମସେ ଏ ମେସିନ୍ଟି ଚଲେଇ ପାରିବେ। ସେ ଯନ୍ତ୍ରଣାର ସମ୍ପୂର୍ଣ୍ଣ ଭାବେ ଉପଶମ ମିଳିବ। ଆଜି କୁନି ପିଲାଟି ଯେ ନବରଙ୍ଗପୁର ଏରିଆର, ଏ କୁନି ପିଲାଟି ଯେ କି ନିଜେ ଜଣେ କୃଷକଙ୍କର ପୁଅ, ତାଙ୍କ ବାପା ଜଣେ ଫାର୍ମର, ସିଏ ଦେଖିଲେ ତାଙ୍କ ବାପାଙ୍କ ପାଖରେ ବହୁତ କିଛି ରୋଗ ଅଛି, ଯେଉଁଟାକି ଆଣ୍ଠୁ ଯନ୍ତ୍ରଣା, ଶ୍ୱାସ ଯନ୍ତ୍ରଣା। ସେଥିପାଇଁ ସେ ମନସ୍ଥ କଲେ, ମୁଁ ଏମିତି ଗୋଟେ ମେସିନ୍ ବାହାର କରିବି ଯେଉଁଥିରେ ମୋ ବାପା ନୁହେଁ, ସମଗ୍ର କୃଷକ ଜାତିଙ୍କ ପାଇଁ ଗୋଟେ କଲ୍ୟାଣ ହେବ। ସେଥିପାଇଁ ସେ 365 ଦିନ ସମୟ ନେଇ ଆଜି ଗୋଟେ ଏତେ ସୁନ୍ଦର ମେସିନ୍ ତିଆରି କରିଛନ୍ତି। ତ ଚାଲନ୍ତୁ, ଆମେ କଥା ହେବା ନବରଙ୍ଗପୁର ଜିଲ୍ଲାର ସେଇ ପ୍ରତିଭା ଯିଏକି, ତାଙ୍କ ସହିତ କଥା ହେବା। ସେ ସେଇ ଯେଉଁ କୁନି ପିଲାଟି ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା, ଜାଣିବା ପାଇଁ ପାଇବା କ'ଣ ପାଇଁ ସେ ଆଜି ଏ ମେସିନ୍ଟି ନିର୍ମାଣ କଲେ ଏବଂ ଏ ମେସିନ୍ ପଛରେ କେତେ ସଂଘର୍ଷ ଥିଲା ଏବଂ କେତେ ଦିନ ଲାଗିଲା ଏବଂ ଆକୁ ଜଣେ କେମିତି ବ୍ୟବହାର କରିପାରିବ, କେମିତି ରୋଗରୁ ଉପଶମ ପାଇପାରିବ ଏବଂ ସମାଜକୁ ଏ ମେସିନ୍ଟି କ'ଣ ବାର୍ତ୍ତା ଦେବ, ସେ ରିଗାର୍ଡ଼ିଂ ଆମେ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କଠୁ ବାହାର କରିବା, ଗୋଟି ଗୋଟି କରି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ସେ ନବରଙ୍ଗପୁରର ବସନ୍ତ ଚଣ୍ଡାଲ, ଯିଏକି ଆଜି ଏମିତି ଗୋଟେ ସୁନ୍ଦର ମେସିନ୍ ନିର୍ମାଣ କରିବାରେ ଆଜି ସକ୍ଷମ ହୋଇଛନ୍ତି ଏବଂ ଲକ୍ଷେ ଲକ୍ଷେ ବିଜ୍ଞାନୀ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଇନ୍ସପାୟାର, ଗୋଟେ ପ୍ରେରଣାର ଉତ୍ସ ସେ ହେଇଛନ୍ତି। ତ ଭାଇ, ଆପଣଙ୍କୁ ପେପର ବେଳକୁ ମୁଁ ସ୍ୱାଗତ କରୁଛି। ନମସ୍କାର। କେବେ ଏ ମେସିନ୍ଟା କ'ଣ ପାଇଁ ଆପଣ ନିର୍ମାଣ କରିବା ପାଇଁ ଭାବିଲେ? ଆଜ୍ଞା, ମୋର ବାପା ଜଣେ କୃଷକ ଅଟନ୍ତି। ତାଙ୍କୁ ଦେଖିଲି, ସେ ଯେତେବେଳେ ତାଙ୍କ ଫସଲକୁ ଅମଳ କରି ଶୁଖାଉଥିଲେ, ସେ ବସ୍ତାରୁ ସିଧାସଳଖ ଢାଲିକି ଆଜ୍ଞା ଗୋଡ଼ ସାହାଯ୍ୟରେ ଘାଣ୍ଟି ଦେଉଥିଲେ, ଯାହାଫଳରେ ସେଥିରୁ ଗୁଣ୍ଡ ବାହାରି ଚର୍ମରେ ଲାଗିଯାଉଥିଲା ଏବଂ ନାକରେ ପଶିକି ତାଙ୍କୁ କାଶ ହେଉଥିଲା, ଚର୍ମରେ ଲାଗିକି ତାଙ୍କୁ କୁଣ୍ଡେଇ ହେଉଥିଲା, ଇନଫେକ୍ସନ୍ ହେଉଥିଲା, ଯାହାଫଳରେ ମୋତେ ବହୁତ ଦୁଃଖ ଲାଗିଲା ସାର୍। ଆଉ ଯେତେବେଳେ ସେ ଫସଲଟା ବାପାଙ୍କ ଶୁଖି ଯାଉଥିଲା, ଶୁଖିଗଲା ପରେ ସେ ପ୍ୟାକିଂ କରିବା ପାଇଁ ଦୁଇ ଜଣ ଶ୍ରମିକକୁ ଡାକୁଥିଲେ ସାର୍। ଆଉ ଜଣେ ସେ ବାପା ଧରିକି କୁଳା ସାହାଯ୍ୟରେ ନେଇକି ଢାଲୁଥିଲେ, ବସ୍ତାରେ ପ୍ୟାକିଂ କରୁଥିଲେ। ଯେତେବେଳେ ସେ ନଈ ଅଣ୍ଟା ନଈକି ଧାନ କାଢ଼ି କାଢ଼ି ବସ୍ତାରେ ଢାଲୁଥିଲେ, ତାଙ୍କ ଅଣ୍ଟା ଦରଜ, ଆଣ୍ଠୁ ଦରଜ ହେଉଥିଲା। ସେ ଗୋଟେ ଦୁଇ ଦିନ କାମ କରି 15ରୁ 16 ଦିନ ଅଣ୍ଟା ଆଣ୍ଠୁ ଦରଜ ପାଇଁ ପଡ଼ି ରହୁଥିଲେ ଆଜ୍ଞା। ମୋତେ ଏସବୁ ଦେଖିକି ବହୁତ ଦୁଃଖ ଲାଗିଲା ଆଜ୍ଞା। ତାପରେ ମୁଁ ରିସର୍ଚ୍ଚ କଲି, ଆମ ଅଞ୍ଚଳରେ ଆଉ ଏମିତି ଲୋକ ଅଛନ୍ତି କି, ତାଙ୍କୁ ବି ଏମିତି ହେଉଛି। ଦେଖିଲି ଆଜ୍ଞା, ଆମ ଅଞ୍ଚଳରେ ପ୍ରତ୍ୟେକ 100 ଜଣ କୃଷକମାନଙ୍କ ମଧ୍ୟରୁ 20ରୁ 30 ଜଣ ଏମିତି ଅଛନ୍ତି ଯାହାଙ୍କୁ ଚର୍ମଜନିତ ରୋଗ ହେଉଛି ଏବଂ 30ରୁ 35 ଜଣ ଅସ୍ତମା ରୋଗର ଶିକାର ଅଛନ୍ତି ଏବଂ ପ୍ରାୟ 90ରୁ 95 ଜଣଙ୍କୁ ଅଣ୍ଟା ଆଣ୍ଠୁ ଦରଜ ଶିକାର ଅଛନ୍ତି, ଯାହାଫଳରେ ତାଙ୍କେ 20, ତାଙ୍କେ 50ରୁ 55 ବର୍ଷ ହଉ ହଉ ବାଡ଼ି ଧରି ଚାଲନ୍ତି ଆଜ୍ଞା। ଏହିସବୁ ସମସ୍ୟାର ସମାଧାନ ପାଇଁ ମୁଁ ଏହି ଯନ୍ତ୍ରଟି କରିଛି ଆଜ୍ଞା। କେତେ ଦିନ ସମୟ ଲାଗିଲା ଆପଣଙ୍କୁ ଏ ଯନ୍ତ୍ରଟା ନିର୍ମାଣ କରିବା ପାଇଁ? ଗୋଟିଏ ବର୍ଷର ସମୟ ଲାଗିଲା ଆଜ୍ଞା। ଗୋଟେ ବର୍ଷ ସମୟ ଲାଗିଲା? ଆଜ୍ଞା। ଆଉ ବର୍ତ୍ତମାନ କେତେ ଖୁସି ଲାଗୁଛି, କେତେ ଆକୁ ବ୍ୟବହାର କରୁଛନ୍ତି ଲୋକ? ଆଜ୍ଞା, ଆମ ଗାଁରେ ତ ସମସ୍ତ ଲୋକ ମୋ ମାଗି ନେଇ ନେଇ ଏଇ ଯନ୍ତ୍ରଟାକୁ ବ୍ୟବହାର କରୁଛନ୍ତି। ବହୁତ ଖୁସି ଲାଗୁଛି ଆଜ୍ଞା। ଏଇ ଯନ୍ତ୍ରଟା ଆକ୍ଚୁଆଲି ଆମ ଗାଁର ସମସ୍ତ ଲୋକଙ୍କ ପାଇଁ ତିଆରି କରିଦେବା ଉଚିତ ଆଜ୍ଞା। ମୁଁ କରିଦେବି ଆଜ୍ଞା। କେତେ ଆପଣ ଏବେ କେତେ ତିଆରି କରିପାରିବେ ଏ ଯନ୍ତ୍ର? ଯନ୍ତ୍ର ଆଜ୍ଞା, ମୋର ପାଖରେ ତ ଏବେ ଫ୍ୟାକ୍ଟ୍ରି ପାଇଁ ବହୁତ ପଇସା ଲାଗିବ। ଯଦି ମୁଁ ତିଆରି କରିଦେବି, ଗୋଟେ ମେସିନ୍ ତିଆରି କରିବା ପାଇଁ 3000 ଦରକାର ଆଜ୍ଞା, ଯେଉଁ ଷ୍ଟିଲ୍ କ'ଣ କ'ଣ କିଣିବା ପାଇଁ। ଯଦି ଘରେ ପଡ଼ି ରହିଛି ଷ୍ଟିଲ୍ କ'ଣ କ'ଣ, ତାହେଲେ 1500 1600ରେ ତିଆରି କରିହେବ ଆଜ୍ଞା ଏ ମେସିନ୍ଟା। ଏ ମେସିନ୍ 1500 1600 ଟଙ୍କା ତିଆରି କରିହେବ? ଆଜ୍ଞା। ଓକେ, ଆଉ କେତେ ପରିମାଣର ଧାନ ଓଜନ କରିପାରିବେ ଆଥିରେ ଆପଣ? 50 କେଜି। 50 କେଜି ଓଜନ ହେଇପାରିବ? ଆଜ୍ଞା। ଆଉ କେମିତି ଆପଣ କହୁଛନ୍ତି ଧୂଳିକି ଆମେ ଫିଲ୍ଟରିଂ କରୁଛୁ, ଧୂଳି, ମାଟି, ଗୋଡ଼ି କିଛି ରହୁନି, କେମିତି କ'ଣ ଏଟା ସମ୍ଭବ ହେଇପାରୁଛି? ଆଜ୍ଞା, ମୋର ଏଇ ଏଇଠି ଫିଲ୍ଟର ନେଟ୍ ଲଗାଇଛି ଆଜ୍ଞା, ଯାହାଫଳରେ ସବୁ ଧୂଳି ଗୁଡ଼ାକ ଯେଉଁ ଉଡ଼ି ବାହାରେ ଉଡ଼ି ଯାଇକି ଚର୍ମରେ ଲାଗୁଥିଲା ଆଉ ଲାଗୁନି। ଏଇଠି କପଡ଼ା ଅଛି ଆଜ୍ଞା, କପଡ଼ାରେ ଆମେ ମୋବାଇଲ ଅଏଲ୍ ଲଗାଇଛୁ, ଯେଉଁ ଗାଡ଼ିର ୱେଷ୍ଟେଜ୍ ତାହା ଲଗାଇଛୁ, ଯାହାଫଳରେ ସେଇ ଗୁଣ୍ଡ ଗୁଡ଼ାକ ଆସିକି ଏଇଠି ଚିପକି ଯାଉଛି, ଯାହା ଆଉ ଉଡ଼ୁନି। ଉଡ଼ୁନି। ତ କେତେ ପ୍ରଶଂସାର ସୁଅ ଆପଣଙ୍କୁ ଆସିଲାଣି ଏତେ ବଢ଼ିଆ କାମ କରି? ବହୁତ ପ୍ରଶଂସା ଆଜ୍ଞା। ବହୁତ ପ୍ରଶଂସା ସୁଅ। ହଁ ସାର୍। ଆଉ କେତେ ନିର୍ମାଣ କରିବେ ବୋଲି ମେସିନ୍ ଆଶା ରଖୁଛନ୍ତି? ଆଜ୍ଞା, ଯଦି ମୋତେ ହେଲ୍ପ ମିଳିବ ସରକାରଙ୍କ ତରଫରୁ ଆଉ ଲୋକେ ଜାଣିବେ, କୃଷକ ଜାଣିବେ, ତାହେଲେ ମୁଁ ସମସ୍ତ କୃଷକ ଯେମିତି ଜାଣିବେ ଆଉ ବ୍ୟବହାର କରିପାରିବେ, ସବୁ ବର୍ଗର କୃଷକ ବ୍ୟବହାର କରିପାରିବେ, ସେ ଦେଖିକି ମେସିନ୍ ତିଆରି କରିବା ପାଇଁ ଭାବୁଛି ଆଜ୍ଞା। ଆପଣ ଯେଉଁ କହିଲେ ଆଣ୍ଠୁ ଯନ୍ତ୍ରଣା, ଯାହାର ମେରୁଦଣ୍ଡ ଯନ୍ତ୍ରଣା ଥିବ, ଶ୍ୱାସ ଯନ୍ତ୍ରଣା ହେବ, ସିଏ ଆକୁ ବ୍ୟବହାର କଲେ ଦୂରେଇ ଯିବ, କେମିତି କ'ଣ ଏଟା ସମ୍ଭବ? ନାଇଁ ଆଜ୍ଞା, ବୋଇଲେ ଯେଉଁ ପୁରାତନ ପଦ୍ଧତିରେ ଯେଉଁ କରୁଥିଲେ କାମ ନାଇଁ କି, ସେଇଠି ଅଣ୍ଟା ଆଣ୍ଠୁ ଯନ୍ତ୍ରଣା ହେଉଥିଲା। ଆଉ ଯେଉଁ ମୋ ମେସିନ୍ ଦ୍ୱାରା କଲେ ସେଇ ଅଣ୍ଟା ଆଣ୍ଠୁ ଯନ୍ତ୍ରଣା ହେବନି, ଶ୍ୱାସଜନିତ ରୋଗ ହେବନି ଆଉ ଚର୍ମଜନିତ ରୋଗ ବିଲକୁଲ ହେବନି ଆଜ୍ଞା। ମୋ ମେସିନ୍କୁ ଚଲାଇବା ବେଳେ କୌଣସି ଜାଗାରେ ଅଣ୍ଟା ନଇବାକୁ ପଡ଼େନି। ଅଣ୍ଟା ନଇବା ପାଇଁ ବର୍ତ୍ତମାନ ଷ୍ଟ୍ରେଟ୍ ରହିପାରିବ? ଆଜ୍ଞା, ଷ୍ଟ୍ରେଟ୍ ରହିକି ଚଳାଇ ପାରିବା। ଆଉ ଜଣେ ବ୍ୟକ୍ତି, କେବଳ ଜଣେ ମାତ୍ର ବ୍ୟକ୍ତି, ସବୁ ଯେଉଁ ତିନି ଚାରି ଜଣ ଲାଗୁଥିଲା ସେଇ କାମ ପ୍ୟାକିଂ କ'ଣ କ'ଣ କରିବା ପାଇଁ, ତାହାକୁ କେବଳ ଜଣେ କରିପାରିବ ମେସିନ୍ ସାହାଯ୍ୟରେ। କେମିତି କ'ଣ ଶିଖିଲେ ଆପଣ? ଏହା ମୁଁ ମୋ ପ୍ରଧାନ ଶିକ୍ଷକ ତଥା ମୋ ଗାଇଡ଼ ଟିଚର ବିଜ୍ଞାନ ଶିକ୍ଷକଙ୍କ ସହିତ ଶିକ୍ଷକ ଆପଣଙ୍କୁ ଶିଖେଇଲେ? ହଁ, ଶିଖି ତାଙ୍କ ସହିତ କ୍ଲୋଜ୍ ହେଇକି ଗୋଟେ ଡିସ୍କସନ୍ କଲୁ ଯେଉଁ ପ୍ରୋବ୍ଲେମକୁ ନେଇକି। ତାପରେ ଆମେ ଭାବିକି ଗୋଟେ ମୁଁ ଯନ୍ତ୍ର ତିଆରି କରୁଥିଲି, ସେଥିରେ ସାର୍ଙ୍କ ସହିତ ମିଶି ମିଶି ଆଉ ନୂଆ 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 ଜିନିଷ ଆଡ଼୍ କରିକି ମେସିନ୍ ତିଆରି କରୁଛୁ। ଓକେ, ତ ଆପଣଙ୍କ ଯଦି ଆମେ ପଚାରୁ ରୋଲ୍ ମଡେଲ କିଏ, କାହା ପାଇଁ ଶିଖିଲେ, ଆପଣ ଆପଣ ପ୍ରଧାନ ଶିକ୍ଷକଙ୍କ ନାଁ କହିଲେ। ଆଜ୍ଞା। ତାଙ୍କ ଇନ୍ସପିରେସନ୍ ପାଇଁ ଆପଣ ଶିଖିଲେ? ବାପାଙ୍କ ପାଇଁ ସାର୍। ବାପାଙ୍କ ପାଇଁ ମଧ୍ୟ ଶିଖିଲେ? ଆଜ୍ଞା। ବର୍ତ୍ତମାନ ଆପଣଙ୍କ ବାପା କେତେ ଖୁସି ଅଛନ୍ତି? ବହୁତ ଖୁସି ଆଜ୍ଞା। ବାପା ବହୁତ ଖୁସି ଅଛନ୍ତି? ଆଜ୍ଞା। ଖୁସିରେ କେବେ କହିଲେଣି ସାବାସ ବେଟା, କେବେ କହିସାରିଲେଣି? ଆଜ୍ଞା।